राज्यरे कोरोना हॉटस्पॉट गंजाम रे आरंभ हैला प्लाज्मा थेरापी। प्राथमिक पर्यायरी आज कटक एसीबी रु 6टी प्लाज्मा मध्य गंजाम को आसुछे। जिला प्रशासन द्वारा मध्य प्लाज्मा थेरापी को आरंभ करछंती जिलापाल। कोविड परिचालन रे थिबा डाक्टर को खूब शीघ्र प्लाज्मा थेरापी रो सब मशीन दिया जिवो। स्वतंत्र प्लाज्मा यूनिट करा जिवो जेउटी सुस्थ होतिबा कोरोना आक्रांत प्लाज्मा दे परिबे। बड़ कथा हैला वर्तमान जिलारी कोरोना संक्रमण रु सुस्थ व्यक्ति को मध्य 40 जण प्लाज्मा देबाकु निजवाडू कहि सारिलेडी। सेहिपरि जिलारे आउ एको स्वतंत्र कोविड हॉस्पिटल मध्य निर्माण करा जिवो। ब्रह्मपुर थिबा अमित हॉस्पिटल रि 100 सज्जा विशिष्ट एवं 16टी आईसीयू रो स्वतंत्र कोविड हॉस्पिटल निर्माण करा जिवो। एथि पई 25 कोटी टंका मंजूर होछि। आज ए ब्लड बैंक रिसीव केले और एबे यापु व्यवहार करिके जेमती भुवनेश्वर रे पेशेंट उपरे यार चिकित्सा यापु नेके चिकित्सा होछि। सेमिति आम गंजाम रे भी टाटा हॉस्पिटल रे ए प्लाज्मा थेरेपी आरंभ हेब। जो माने कोविड पॉजिटिव एवं रिकवर करि सारिछन्ति हेल्दी लोक जेमती 18 वर्षरु अधिक सुस्थ लोक ତାଙ୍କ ୱେଟ 55 କିଲୋରୁ ଅଧିକ ଥିବ, କିଛି କୋମର୍ବିଡ୍ କଣ୍ଡିସନ୍ ନଥିବ, ଯେମିତି ଡାଇବେଟିସ୍, ବ୍ଲଡ୍ ପ୍ରେସର କି ଆଉ କିଛି ହାଇପରଟେନସନ୍, ଆଉ କିଛି ଅସୁବିଧା ନଥିବ, ସେମାନେ ଆମେ ତାଙ୍କୁ ସିଲେକ୍ଟ କରିକି ଆମ ଦ୍ୱାରା ଜଣର ଜୀବନ ବଞ୍ଚୁଛି ବେଲେ ସବୁଠୁ ଭଲ କଥା ଯେ ଆମେ ଜଣଙ୍କର ଜୀବନ ବଞ୍ଚାଇ ପାରୁଛୁ। ଏଇଟା ଗୋଟେ ଭଲ ପଦକ୍ଷେପ। ସରକାର ଯେଉଁ ଅଶ୍ୱିନ ହସ୍ପିଟାଲକୁ ନେଇ କଥା ହେଇ ଆଜି ଗଞ୍ଜାମ ଜିଲ୍ଲାରେ ଆରମ୍ଭ କରିଛନ୍ତି, ମୁଁ ସେଇଟା ସ୍ୱାଗତ ଜଣାଉଛି। କରୋନା ପାଇଁ ଏପର୍ଯ୍ୟନ୍ତ କୌଣସି ଟୀକା ବାହାରି ନଥିବା ବେଳେ ପ୍ଲାଜ୍ମା ଥେରାପି ଚିକିତ୍ସା ରାଜ୍ୟରେ ସଫଳ ହୋଇଛି ବୋଲି କହିଛନ୍ତି ଡାକ୍ତର ଜୟନ୍ତ ପଣ୍ଡା। ଗୁରୁତର ରୋଗୀଙ୍କୁ କରୋନା କବଳରୁ ବଞ୍ଚାଇବା ପାଇଁ ପ୍ଲାଜ୍ମା ଥେରାପି ଏବେ ମୁଖ୍ୟ ମାଧ୍ୟମ ପାଲଟିଛି। ଏହି ପ୍ଲାଜ୍ମା ଦାନ କରିବା ପାଇଁ ଏବେ ଆଗକୁ ଆସିଛନ୍ତି ଏନ୍ଡିଆର୍ଏଫ୍ ଯବାନ। ଆଜି ମଧ୍ୟ 2 ଯବାନ ପ୍ଲାଜ୍ମା ଦାନ କରିଛନ୍ତି। ଆଜି ପର୍ଯ୍ୟନ୍ତ 12 ପ୍ଲାଜ୍ମା ଦାନ କରିସାରିଲେଣି, ଯେଉଁଠୁ 6 ପ୍ଲାଜ୍ମା ବ୍ରହ୍ମପୁରର ଏମ୍କେସିଜି କୋଭିଡ୍ ହସ୍ପିଟାଲକୁ ପଠାଯାଇଛି। ଗୁରୁତର କରୋନା ରୋଗୀଙ୍କ ପ୍ଲାଜ୍ମା ଥେରାପି ଚିକିତ୍ସା କରାଯାଉଛି। 48-72 ଘଣ୍ଟା ପରେ ଫଳାଫଳ ଆସିବ ବୋଲି କହିଛନ୍ତି ଡାକ୍ତର। 6 ଅତି ଗୁରୁତ୍ୱ ଦିଆଯିବ ଓ ସେଥିରୁ ଆମେ ଆଶା କରୁଛୁ କରିବେ, ଯେମିତି ସମ୍ରେ ଓ ଅଶ୍ୱିନୀରେ ରୋଗ ଓ ଆହୁରି ବି ପ୍ଲାଜ୍ମା ଆମର ସଂଗ୍ରହ ହେବ, ଯେଉଁ ପ୍ରତ୍ୟେକ ହସ୍ପିଟାଲର ଆବଶ୍ୟକ କରୁଥିବା ଲୋକଙ୍କୁ ଯୋଗାଇ ଦେଇପାରିବେ। ଆଣ୍ଟିଜେନ୍ ଟେଷ୍ଟ ବ୍ୟବସ୍ଥା ହେବ, ସରକାର ଯୋଜନା କରୁଛନ୍ତି। ଆଣ୍ଟିଜେନ୍ ଟେଷ୍ଟରେ ଜଣାପଡ଼ିବ ଯାହାର ପଜିଟିଭ୍ ଅଛି ତା'ର ପଜିଟିଭ୍, ଯାହାର ନେଗେଟିଭ୍ ଆସିଲା କିଛି ଭିତରୁ କିଛି ପଜିଟିଭ୍ ଆର୍ଟିପିସିଆର୍ ଟେଷ୍ଟରେ ବାହାରିପାରେ, ସେତିକି ହେଉଛି କଥା। ତେଣୁ ବର୍ତ୍ତମାନ ଆମ ପାଖରେ ଆଉ 4 ତାକୁ ଛାଡ଼ିକି ବର୍ତ୍ତମାନ ଆଜିକା ଦିନରେ ଆମର କଲେକ୍ସନ୍ ହେଉଛି। 5 ଆଉ ପଠାଯିବ ଆଜି। ବର୍ତ୍ତମାନ ଆମେ ଲାଇନ୍ କରିକି ବର୍ତ୍ତମାନ କେଉଁମାନେ ବର୍ତ୍ତମାନ ହେବା ପାଇଁ ଫିଟ୍ ତା'ର ଗୋଟେ ଆମେ ଛାଡ଼ିକି ବର୍ତ୍ତମାନ ଫାୟାର୍ର ମଧ୍ୟ କିଛି ଲୋକ ତାଙ୍କ ତନ୍ତି ସେମାନେ ମଧ୍ୟ ଆସିବେ, ତାଙ୍କର ଆମେ ଥିବୁ, ଯଦି ସେମାନେ ଫିଟ୍ ଥିବେ ପ୍ଲାଜ୍ମା ଥେରାପି ପାଇଁ ତାଙ୍କୁ ଯିବ। ରାଜ୍ୟରେ ବଢି ବଢି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସଂକ୍ରମଣ ସଂଖ୍ୟା ବୃଦ୍ଧିକୁ ଦେଖି କଟକ ସହରରେ ଲକ୍ଷଣ ଦେଖାଯାଉଥିବା ବ୍ୟକ୍ତିଙ୍କର ଆଣ୍ଟିଜେନ୍ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। କଟକ ଏସ୍ସିବି ମେଡିକାଲରେ ଆଣ୍ଟିଜେନ୍ ପରୀକ୍ଷା ବିଭିନ୍ନ ୱାର୍ଡରେ କରାଯାଉଛି। ଏହା କରିବା ଦ୍ୱାରା ସଙ୍ଗେ ସଙ୍ଗେ ରୋଗୀ ଜଣେ କରୋନାରେ ସଂକ୍ରମିତ କି ନୁହେଁ ଜଣାପଡ଼ିବ। ଆଣ୍ଟିଜେନ୍ ଟେଷ୍ଟ ଆରମ୍ଭ ହେବା ପରଠାରୁ ବେଶ ସହଜ ହେଉଛି ବୋଲି କହିଛନ୍ତି ଏସ୍ସିବି ମ୍ୟାନେଜର। ଆଣ୍ଟିଜେନ୍ ଟେଷ୍ଟ ହେଲା ପରେ ଆମର ମ୍ୟାନେଜମେଣ୍ଟ ହେଉ, ଆଡମିନିଷ୍ଟ୍ରେସନ୍, କ୍ଲିନିକାଲ୍ ଡିପାର୍ଟମେଣ୍ଟସ୍ର ଯେଉଁ ପ୍ରଫେସର ଏଚ୍ଓଡି ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ସୁବିଧା ମିଳୁଛି। କାହିଁକି ଆମେ ସ୍କ୍ରିନିଂ କରିକି ଆଡମିସନ୍ କରୁଛେ, ତେଣୁ ନନ୍ କୋଭିଡ୍ ହସ୍ପିଟାଲଟା ମୋର୍ ଡେଞ୍ଜରସ୍ ଦେନ୍ ଦ କୋଭିଡ୍ ହସ୍ପିଟାଲ। ଆଉ ନନ୍ କୋଭିଡ୍ରେ ଆପଣଙ୍କର ବେଶୀ ଡେଞ୍ଜର ରହୁଛି, କାରଣ ଆମେ ସ୍କ୍ରିନିଂ ନକଲେ ଆପଣଙ୍କର ସେଇଟା ଗୋଟେ ଅସୁବିଧା, ଆମେ ଆଡମିସନ୍ କରିଦେବା ପରେ ତା'ର ପଜିଟିଭ୍ ବାହାରୁଥିବ, ତେଣୁ ଏଇଟା ଗୋଟେ ଆପଣଙ୍କର ବହୁତ ସୁବିଧା ହେଲା ଆଣ୍ଟିଜେନ୍ ଟେଷ୍ଟ, ଯାହାର ଆମର ବହୁତ କମ୍ ସମୟ ଭିତରେ। ଆଜି ମଧ୍ୟ 5 ଏନ୍ଡିଆର୍ଏଫ୍ ଯବାନଙ୍କ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଭୁବନେଶ୍ୱର RMRCକୁ ପଠାଯାଇଛି। ସେହିପରି ଆଜି 2 ପ୍ଲାଜ୍ମା ଦାନ କରିଛନ୍ତି। ପ୍ଲାଜ୍ମା ଥେରାପି ଏବଂ ଆଣ୍ଟିବଡି ଟେଷ୍ଟ ରାଜ୍ୟରେ କରୋନା ଦମନରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଡାକ୍ତର। ବ୍ରହ୍ମପୁରରୁ ପୀତାମ୍ବର ନାହାଗଙ୍କ ସହ କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ 13।